ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଟାଟା ଷ୍ଟିଲ୍ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବେଗୁନିଆପଡ଼ା, 13/12, ଡିଏନ୍ଏ ଟାଟା ଷ୍ଟିଲ୍ ପକ୍ଷରୁ ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ହାଇସ୍କୁଲ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିଲା। ଏହାକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିବା ସହ ରୋଗୀମାନଙ୍କୁ ବିଭିନ୍ନ ରୋଗ ଓ ଶିବିରର ସହଯୋଗ ବିଷୟରେ ପଚାରି ବୁଝିଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ମୋଟ 701 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ପ୍ରସାଦ, ପେଡିଆଟ୍ରିକ୍ ଡକ୍ଟର କେଦାରନାଥ ମିଶ୍ର, ଗାଇନିକ୍ ଡକ୍ଟର ସୁରେନ୍ଦ୍ରନାଥ ପଣ୍ଡା, ମେଡିସିନ ଡକ୍ଟର ମଧୁସୂଦନ ପଣ୍ଡା, ଡେଣ୍ଟିଷ୍ଟ ଡକ୍ଟର ମଧୁସ୍ମିତା ପଟ୍ଟନାୟକ, ଫିଜିସିଆନ ଡକ୍ଟର ପୂର୍ବକାନ୍ତ ଆଚାର୍ଯ୍ୟ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ତ୍ରିନାଥ ଭୂୟାଁ, ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଟାଟା ଷ୍ଟିଲ୍ କର୍ମଚାରୀ ସହଯୋଗ କରିଥିଲେ। ଏଥିସହିତ କେ ପରିଡ଼ା ପଞ୍ଚାୟତର ବିରିବାଟିଆ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ରାମସା ପକ୍ଷରୁ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗୃହ ନିର୍ମାଣ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଦସ୍ୟ ଗୀତାଞ୍ଜଳି ଭୂୟାଁ, ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରଧାନ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।